ପିଲାମାନେ ଆଜି ଆମେ ପଢ଼ିବା ମୂର୍ତ୍ତିକା ସମ୍ପଦ ବିଷୟରେ ପଢ଼ିବା। ମୂର୍ତ୍ତିକାକୁ ଗୃହ ଉପକରଣ ଭାବେ ବ୍ୟବହାର କରୁଛେ, ଗୃହ ପ୍ରସ୍ତୁତି କରୁଛେ, ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଉଛି, ଶିଳ୍ପକେନ୍ଦ୍ର ସ୍ଥାପନ କାର୍ଯ୍ୟରେ ବ୍ୟବହାର ହେଉଛି। ଆଉ ମୂର୍ତ୍ତିକା ଏକ ମୂଲ୍ୟବାନ ସମ୍ପଦ ଅଟେ। ଆମ ଦେଶ ଓ ରାଜ୍ୟରେ ବିଭିନ୍ନ ପ୍ରକାରର ମୂର୍ତ୍ତିକା ଦେଖାଯାଏ। ବିଭିନ୍ନ ପ୍ରକାର ମୂର୍ତ୍ତିକାରେ ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟ ମଧ୍ୟ ହୋଇଥାଏ। ଉର୍ବର ମୂର୍ତ୍ତିକା ଏହି ପ୍ରକାର ମୂର୍ତ୍ତିକା ସାଧାରଣତଃ ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଦେଖାଯାଏ। ଏହି ମାଟିରେ ଧାନ, ଗହମ, ଝୋଟ, ଆଖୁ ଏହିପରି ଅନେକ ଫସଲ ହୋଇଥାଏ। ସେପରି କୃଷ୍ଣକାର୍ପାସ ମୂର୍ତ୍ତିକା ଗୁଜରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ରାଜ୍ୟରେ କୃଷ୍ଣକାର୍ପାସ ମୂର୍ତ୍ତିକା ଦେଖାଯାଏ। ଏହି ପ୍ରକାର ମାଟିରେ କପା ଚାଷ ଭଲ ହୋଇଥାଏ। ତାପରେ ଜାଣିବା ଲୁଣି ମାଟି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ସାଧାରଣତଃ ଲୁଣି ମାଟି ଦେଖାଯାଏ। ସେଥିରେ ନଡ଼ିଆ ଚାଷ ଭଲ ହୁଏ। ଲାଲ ମାଟି ଓ ହଳଦିଆ ମାଟି। ଦକ୍ଷିଣସ୍ଥ ମାଳଭୂମିରେ କେତେକ ଅଞ୍ଚଳରେ ଲାଲ ମାଟି ଓ ହଳଦିଆ ମାଟି ଦେଖାଯାଏ। ଏଥିରେ ଜହ୍ନା ଚାଷ ହୋଇଥାଏ। ଜଙ୍ଗଲ କ୍ଷୟ ହେବା ଯୋଗୁଁ ମୂର୍ତ୍ତିକା କ୍ଷୟ ହେଉଛି। ଅଧିକ ବର୍ଷା ହେବା ଯୋଗୁଁ ମୂର୍ତ୍ତିକା କ୍ଷୟ ହେଉଛି। ତାହେଲେ ଆମେ ବୃକ୍ଷରୋପଣ କରିବା, ନୂତନ ଜଙ୍ଗଲ ସୃଷ୍ଟି କଲେ ମୂର୍ତ୍ତିକା କ୍ଷୟକୁ ରୋକାଯାଇ ପାରିବା। ଜଙ୍ଗଲ ସମ୍ପଦ ମଧ୍ୟ